ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର 2019 ଏପ୍ରିଲ ମାସର ପ୍ରଥମ ସପ୍ତାହ ମାନେ 1-7 ତାରିଖ କିପରି କଟିବ। ଏହା ସହ ଭିଡ଼ିଓର ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ଆମେ ଆପଣଙ୍କୁ କହିବୁ ଓ ଶେଷରେ କିଛି ଉପାୟ କହିବୁ, ଯାହାକୁ ପାଳନ କରି ଆପଣ ଆପଣଙ୍କ ପ୍ରତ୍ୟେକ ଦିନକୁ ଅତ୍ୟଧିକ ଶୁଭ ଓ ସୁଖମୟ କରିପାରିବେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଏପ୍ରିଲ ମାସର ପ୍ରଥମ ସପ୍ତାହ ମାନେ 1-7 ତାରିଖ ପର୍ଯ୍ୟନ୍ତ କିପରି ରହିବ। ପ୍ରଥମେ ଜାଣିବା 1, 2 ଏବଂ 3 ତାରିଖ ବିଷୟରେ। ବନ୍ଧୁଗଣ, ଏପ୍ରିଲ ମାସର 1, 2 ଓ 3 ତାରିଖରେ ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗରେ ରହିବେ, ଯାହା ଆପଣଙ୍କୁ ଗୁପ୍ତ ଧନ ମାନେ ଅଚାନକ ଧନର ପ୍ରାପ୍ତ ହେବ। ବୁଧ ଓ ଶୁକ୍ର, ଯିଏକି ପ୍ରଥମରୁ ଏଠାରେ ରହି ଲକ୍ଷ୍ମୀନାରାୟଣ ଯୋଗ ବନୁଛନ୍ତି, ଏହି ସମୟରେ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଭ୍ରମଣର ଯୋଗ ରହିଛି, ଲଭ୍ ରିଲେସନ୍ସିପ୍ରେ ପରିବର୍ତ୍ତନ ଆସିବ। ପ୍ରେମମାନଙ୍କ ପାଇଁ ସମୟଟି ଅତ୍ୟଧିକ ଶୁଭ ରହିବ, ଆପଣ ପ୍ରେମରେ ନିଶ୍ଚୟ ସଫଳ ହେବେ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, ସମସ୍ତ ମାନସିକ ଚିନ୍ତା ଦୂର ହେବ, ଅଧାରେ ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ, ଚାକିରି କ୍ଷେତ୍ରରେ ଆୟ ଭଲ ମିଳିବ, ଏହି ସମୟରେ ଭଲ ଚାକିରି ପ୍ରାପ୍ତ ମଧ୍ୟ ଯୋଗ ରହିଛି, ତେଣୁ ପ୍ରୟାସ ଅବଶ୍ୟ କରନ୍ତୁ, ବିଦ୍ୟାର୍ଥୀମାନଙ୍କୁ ପରୀକ୍ଷାରେ କୃତକାର୍ଯ୍ୟ ମିଳିବ। ପଞ୍ଚମ ଭାଗକୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଦେଖାଯାଇଥାଏ, ଚନ୍ଦ୍ରମାଙ୍କର ଏହି ମଜବୁତ ସ୍ଥିତି ଆପଣଙ୍କୁ ଶୁଭ ପରିଣାମ ଦେବ। ବୁଧ ପଞ୍ଚମ ଭାଗରେ ରହିବା କାରଣରୁ ବାଣୀରେ ମଧୁରତା ଆସିବ, ଯାହା ପାଇଁ ଆପଣଙ୍କ ପ୍ରତି ଲୋକମାନେ ପ୍ରଭାବିତ ହେବେ। ଏହି ସମୟରେ ବ୍ୟାପାରୀମାନେ ବଡ଼ ଡିଲ୍ ହାତକୁ ନେବେ କିମ୍ବା ଯୋଜନା କରିବେ, ଚାରିଆଡ଼ୁ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ, କିନ୍ତୁ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନାବଶ୍ୟକରେ ଖର୍ଚ୍ଚ ହୋଇପାରେ। ଏବେ ଆସନ୍ତୁ ଜାଣିବା 4 ଓ 5 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗରେ ରହିବେ, ଯାହାଫଳରେ ସ୍ଥିତି ଗମ୍ଭୀର ରହିବ, ଟଙ୍କା ପଇସା ଲେଣଦେଣରେ ସାବଧାନ ଅବଲମ୍ବନ କରନ୍ତୁ, ବହୁତ ବଡ଼ କ୍ଷତି ହୋଇପାରେ। ସୂର୍ଯ୍ୟ ଷଷ୍ଠ ଭାଗରେ ରହିବା କାରଣରୁ ମନ ଚିନ୍ତାଗ୍ରସ୍ତ ରହିବ, ମୁଣ୍ଡ ବିନ୍ଧାଭଳି ସମସ୍ୟା ଦେଖାଦେବ, ପାରିବାରିକ କଳହ ଓ ବାଦବିବାଦରୁ ବଞ୍ଚି ରୁହନ୍ତୁ, ଏହି ସମୟଟି ଆପଣଙ୍କ ପାଇଁ ଶୁଭ କାର୍ଯ୍ୟ କରିବା ପାଇଁ ଉଚିତ ସମୟ ନୁହେଁ, ଏଣୁ କିଛି ବି ଶୁଭ କାର୍ଯ୍ୟ କରିବା ପୂର୍ବରୁ 10 ଥର ଭାବିଚିନ୍ତି କରନ୍ତୁ। ମୂଲ୍ୟବାନ ବସ୍ତୁର ଦାୟିତ୍ୱ ରଖନ୍ତୁ, କୋର୍ଟ କଚେରୀକୁ ଦୌଡ଼ାଦୌଡ଼ି କରିବେ, ପରିବାରରେ ଅଶୁଭ ସମାଚାର ଶୁଣିବାକୁ ମିଳିବ, ଏହି ସମସ୍ୟାର ପ୍ରତିକାର ପାଇଁ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟ ନିଶ୍ଚୟ କରନ୍ତୁ। ଏବେ ଆସନ୍ତୁ ଜାଣିବା 6 ଓ 7 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କ ସପ୍ତମ ସ୍ଥାନରେ ରହିବେ, ଯାହା ଆପଣଙ୍କୁ ଭାଗ୍ୟଶାଳୀ ସାବ୍ୟସ୍ତ କରିବ, ପ୍ରତିଦିନ ଆୟ 2 ଗୁଣା ହେବ, ବ୍ୟାପାରରୁ ଲାଭ ହେବ, ସପ୍ତମ ଭାଗକୁ ଦାମ୍ପତ୍ୟ ସୁଖ ଭାବରେ ଦେଖାଯାଏ, ଏଣୁ ଲଭ୍ ରିଲେସନ୍ସିପ୍ ଭଲ ରହିବ, ବୈବାହିକ ଜୀବନ ରୋମାଣ୍ଟିକ୍ ଓ ମଧୁରତା ରହିବ, ପର୍ସନାଲିଟିରେ ଉନ୍ନତି ହେବ, ଆପଣ ନିଜ ଉପରେ ବିଶେଷ ଧ୍ୟାନ ଦେବେ, ଏହି ସମୟରେ ଆପଣ ସତ୍ୟବାଦୀ ହେବେ, ଯାହାଫଳରେ ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ, ପାଠପଢ଼ାରେ ଏକାଗ୍ରତା ଆସିବ। ଏବେ ଆସନ୍ତୁ ଜାଣିବା ଶୁଭ ଓ ଅଶୁଭ ଦିନ ବିଷୟରେ। ବନ୍ଧୁଗଣ, ଏହି ସପ୍ତାହର 4 ଓ 5 ତାରିଖ ଆପଣଙ୍କ ପାଇଁ ଅଶୁଭ ରହିବ, ବାକି ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ, ଏଣୁ ଅଶୁଭ ଦିନ ପୂର୍ବ ରାତ୍ରିରୁ ଶୋଇବା ସମୟରେ କିଛି ଚାଉଳକୁ ଧଳା କପଡ଼ାରେ ବାନ୍ଧି ବେଡ଼୍ର ତଳେ ରଖିଦିଅନ୍ତୁ ଓ ସକାଳେ ଉଠିବା ପରେ ତାକୁ ନେଇ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ସମସ୍ତ ଖରାପ ପ୍ରଭାବ ଦୂର ହୋଇଯିବ ଓ କାର୍ଯ୍ୟରେ ସିଦ୍ଧତା ଆସିବ, ମନ ଶାନ୍ତ ଓ ପ୍ରଫୁଲ୍ଲିତ ରହିବ। ଷ୍ଟୁଡେଣ୍ଟସ୍ମାନେ ମଧ୍ୟ ଧଳା ଚନ୍ଦନ ତିଳକ ଧାରଣ କରନ୍ତୁ, ଯାହା ସେମାନଙ୍କ ପାଠପଢ଼ାରେ ଏକାଗ୍ରତା ଆଣିବ। ଏହା ସହ ଯେଉଁମାନଙ୍କୁ ରାତିରେ ନିଦ ଆସୁନାହିଁ କିମ୍ବା ଯେଉଁମାନଙ୍କୁ ଅଧିକ ରାଗ ଆସୁଛି, ସେମାନେ ମଧ୍ୟ ଏହି ଉପାୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ବନ୍ଧୁଗଣ, 1, 2 ଓ 3 ତାରିଖରେ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଶୁଭ ଅଙ୍କ ହେଉଛି 1, 4 ଓ 5 ତାରିଖରେ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ଶୁଭ ଅଙ୍କ ହେଉଛି 5, 6 ଓ 7 ତାରିଖରେ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ
ଏବଂ ଶୁଭ ଅଙ୍କ ହେଉଛି ଛଅ। ତ ବନ୍ଧୁଗଣ, ଜାଣିଲେ ତ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଏପ୍ରିଲ ମାସର ପ୍ରଥମ ସପ୍ତାହଟି କିପରି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।